ପିଲାମାନେ ଆଜିର ପୁଣି ଏକ ନୂତନ ଗଣିତ ଭିଡ଼ିଓକୁ ତୁମ ସମସ୍ତଙ୍କୁ ସ୍ୱାଗତ। ଆମେ ଆଜିର ଭିଡ଼ିଓରେ ଦୁଇଟି ବା ତାଠାରୁ ଅଧିକ ସମାନ ଘାତ ଥିବା ଘାତ ରାଶି ଗୁଡ଼ିକର ଗୁଣନ କିପରି ହେଉଛି ସେ କଥା ବୁଝିବା ମୁଁ ଉଦାହରଣ ମାଧ୍ୟମରେ କରିବି। ବସ ବୁଝ ଆବଶ୍ୟକ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେ। ଏବେ ଆମେ ପ୍ରଥମ ଉଦାହରଣଟିକୁ ନେବା। ମୁଁ ପ୍ରଥମରୁ କହିସାରିଛି ଦୁଇଟି ବା ତତ୍ୱଧିକ ଘାତ ରାଶି ନେବି। ତୁମେ ଘାତ ରାଶି ସହିତ ସମ୍ପୂର୍ଣ୍ଣ ପରିଚିତ ହୋଇଗଲାଣ। ଆମେ ଦୁଇଟା ଘାତ ରାଶି ନେବା। କେମିତି ଘାତ ରାଶି ନେବା? ଯେମିତି ପ୍ରତ୍ୟେକ ଜାଗାରେ ଘାତ ଏକା ରହୁଥିବ। ଆଗରୁ ଆଧାର ଏକା ରଖିକି କରୁଥିଲେ, ଘାତ ଏକା ରଖିବା। ମୋ ପାଖେ ଅଛି ଦୁଇର ଘାତ ତିନି ଗୁଣନ ତିନିର ଘାତ ତିନି। ଏଠି ତିନି କରିଦେଉଛି ବଦଳିବା, ଗୁଣନ ପାଞ୍ଚର ଘାତ ତିନି। ଦେଖ ଏଠି ଆଧାର, ଏଠି ଘାତ ତିନି ଅଛି, ଏଠି ବି ଘାତ ତିନି ଅଛି, ଓ ଉଭୟ ଜାଗାରେ ଘାତ ସମାନ ଅଛି। ଏଠି ଦୁଇଟା ଘାତ ରାଶି ଆମେ ନେଇଛେ, ଏ ଦୁଇଟା ଯାକ ଘାତ ରାଶିର ଗୁଣନ କରିବା। ଆଉ ସମ ଘାତାଙ୍କ ବିଶିଷ୍ଟ ଦୁଇଟା ଯାକ ଘାତ ରାଶି, ଅର୍ଥ ଆମେ ସମ ଘାତାଙ୍କ ବିଶିଷ୍ଟ ଘାତ ରାଶି ମାନଙ୍କର ଗୁଣନ କରିବା। ବର୍ତ୍ତମାନ ବାର ଗୁଣ ଦେଖ, ଦୁଇର ତିନି ମାନେ ଦୁଇ କେତେଥର ଗୁଣ ହେବ? ଦୁଇ ତିନି ପୁଣି ଗୁଣନ। ପାଞ୍ଚର ତିନି ମାନେ ଦୁଇ ତିନି। ଏବେ ମୁଁ କ'ଣ କରୁଛି ଦେଖ, ତିନିଟା ଦୁଇ ଅଛି, ତିନିଟା ପାଞ୍ଚ ଅଛି, ପ୍ରତ୍ୟେକ ଦୁଇ ପାଖକୁ ଗୋଟେ ଲେଖା ପାଞ୍ଚ ନେଇ ଆସିବି। ତାହେଲେ ତିନିଟା ଦୁଇ ପାଖକୁ ତିନିଟା ପାଞ୍ଚ ଆସିବ, ସେ ଯୋଡ଼ି ହେଇଯିବ, ଯୋଡ଼ି ଯୋଡ଼ି କରିକି ରଖିଦେବା। ଏମିତି ଦୁଇ ଗୁଣନ ପାଞ୍ଚ, ଦୁଇ ଗୋଟେ ଦୁଇ ପାଖକୁ ଗୋଟେ ପାଞ୍ଚ ଚାରି ଆସିଲା, ପୁଣି ଆଉ ଗୋଟେ ଦୁଇ ଗୁଣନ ଦୁଇ ଗୁଣନ ପାଞ୍ଚ, ତାପରେ ପୁଣି ଆଉ ଗୋଟେ ଦୁଇ ବଳିଲା, ଏପଟେ ବି ଆଉ ଗୋଟେ ପାଞ୍ଚ ବଳିଛି। ଏବେ ଆକୁ ଯୋଡ଼ି କରିଦେବା, ବନ୍ଧନୀ କରିଦେବା। ବନ୍ଧନୀ କରିବାର କାରଣ ହେଲା ମୁଁ ଏଇ ତିନି ହିଁ ଗୁଡ଼ିବି, ଦୁଇ ପଞ୍ଚା ଗୁଣନ ଗୁଣନ କେତେ ଆସିଗଲା? ଦଶର ଘାତ ତିନି। ଠିକ, ବର୍ତ୍ତମାନ ଦଶର ଘାତ ଯୋଉ ତିନି ହେଲା, ଏଇ ଦଶଟା କେତେ ଦେଖିଲ? ଦୁଇ ପଞ୍ଚା ଦଶ, ଦୁଇ ପଞ୍ଚା ଦୁଇ ଗୁଣନ ପାଞ୍ଚ, ଏଇ ଦଶ ଜାଗାରେ ଆମେ ଲେଖି ଦେଇପାରିବା। ଆଉ ତିନି ତ ଏଠି ତିନି ଥିଲା, ଏଠି ତିନି ଥିଲା, ଏଠି ବି ତିନି ଅଛି, ତାମାନେ ସେ ତିନି ହିଁ ଅଛି। ଆମେ ଘାତ ଯାହା ଥିଲା ଘାତରେ କିଛି ପରିବର୍ତ୍ତନ ହେଇ ନାହିଁ, ଏ ଆଧାରରେ ସବୁ ପରିବର୍ତ୍ତନ ହେଇଯାଇଛି। ଏଇଠି ଦୁଇ ଆଉ ଏଇ ପାଞ୍ଚ ଗୁଣିକି ଦଶ ହେଇଯାଇଛି, ବୁଝିପାରିଲ? ତାମାନେ ଆମେ ନିୟମଟି କ'ଣ ଦେଖିଲେ, ଏଠି ଦୁଇର ତିନି ଗୁଣନ ଦୁଇର ତିନି ପାଞ୍ଚର ତିନି ସମାନ, ଦୁଇର ତିନି ଗୁଣନ ପାଞ୍ଚର ତିନି ସମାନ କେତେ ଆସିଲା? ଦୁଇ ଗୁଣନ ପାଞ୍ଚର ଘାତ ତିନି ହେଲା। ଦେଖ ଏଠି ଆମେ ଦୁଇଟା ଘାତ ରାଶି ନେଇଛେ, ଉଭୟ ଜାଗାରେ ଘାତ ସମାନ ଅଛି, ତ ଏ ଯଦି ଆମେ ଏଇ ଘାତଟାକୁ ଯଦି ମୁଁ ଏନ୍ ବୋଲି କହିବି ବା ଏମ୍ ବୋଲି ଏମ୍ ବୋଲି କହିବି, ତାହେଲେ ଏଠି ଏଇଟା ବି କ'ଣ ହେଇଯିବ? କ'ଣ ଏମ୍ ହେଇଯିବ? ଯଦି ଏମ୍ଟା ଘାତ ଭଳିଆ ଦେଖାଯାଉଛି, ମୁଁ ଏଇ ଯେଉଁ ତିନିଟାକୁ ମୁଁ କ'ଣ କହିବି? ଏମ୍ ଏ ଜାଗାରେ ଏମ୍, ଏ ଜାଗାରେ ବି ଏମ୍, ଏଇ ତିନିଟାକୁ ମୁଁ ଏମ୍ ବୋଲି କହିଛି, ଏ ତିନିଟା ବି ମୋର କ'ଣ ହେଇଗଲା ଏମ୍। ଏଇ ଯେଉଁ ଆଧାରଟି ଦୁଇ ଅଛି, ଆକୁ ଆମେ ଏ ବୋଲି କହିବା, ସ୍ମଲ୍ ଏ, ଗୋଟେ ବିଜୁଗଣିତିକ ରାଶି ହେଲା। ପୁଣି ବି ଏ ପାଞ୍ଚ ଜାଗାରେ ଆମେ ଲେଖିପାରିବା ବି ହେଲା, ତାହେଲେ ଆମେ ଏର ଏମ୍ ଗୁଣନ ବିର କ'ଣ ଏମ୍ ଇଜ୍ ଇକ୍ୱାଲ୍ ଟୁ ଏ ଗୁଣନ ବିର ଏମ୍। ତାମାନେ ତମେ ସୂତ୍ର ପାଇଲ ଏର ଭାତ ଏମ୍ ଗୁଣନ ବିର ଭାତ ଏମ୍ ସମାନ ଏ ଗୁଣନ ବିର ଘାତ ଏମ୍।
बासु भितर रखिबा एहा हम पे एको सूत्र पड़ी बेबा हबो कि घात दत्तर एक सूत्र आ देखले a टू द पावर m इनटू b टू द पावर n इज इक्वल टू a इनटू b रो होल टू द पावर m वर्तमान हम ए सूत्र को प्रयोग करी किछि उदाहरण करी देखिबा 2 रो घात 5 गुणन 8 रो घात 5 वो केते लिखिबा Thank you. Jai Hind.